ଦେଖ ସମସ୍ତେ ମାନବ ଚକ୍ଷୁ ବନ ଜଗତର କୋଶ୍ଚିନ୍ ନମ୍ବର ୱାନ୍ ମାନବ ଚକ୍ଷୁ ଗୋଲୋକର ବ୍ୟାସ ପ୍ରାୟ କେତେ ସେମି ତାର ଠିକ୍ ଆନ୍ସର ହେବ ଆମର କ'ଣ କରେକ୍ଟ ଆନ୍ସର ହେବ ଟୁ ପଏଣ୍ଟ ଥ୍ରୀ ସେମି ଠିକ୍ ଅଛି ଆମର ଚକ୍ଷୁ ଏମିତି ଗୋଲାକାର ଅଛି ତା'ର ଯେଉଁ ବ୍ୟାସ ଦେଖୁଛ ନା ଏଇଟା କେତେ ହେବ ଟୁ ପଏଣ୍ଟ ଥ୍ରୀ ହେଲା ତାପରେ ପରବର୍ତ୍ତୀ ପ୍ରଶ୍ନ ମାନବ ଚକ୍ଷୁରେ ପ୍ରତିବିମ୍ବ କାହା ଉପରେ ଗଠିତ ହୁଏ ମାନବ ଚକ୍ଷୁର ପ୍ରତିବିମ୍ବଟା କାହା ଉପରେ ଗଠିତ ହେଉଛି ମୁକୁରିକା ଉପରେ ଚକ୍ଷୁ ଆମର ଏମିତି ଅଛି ନା ପ୍ରକାର କି ଏମିତି ଏଇଟା ଏମିତି ଏ ପ୍ରକାର ଅଛି ତ ମୁକୁରିକା ମାନେ କେଉଁଟା ଏ ଯେ ଦେଖୁଛନ୍ ନା ଏ ଯେଉଁ ପରଦାର ନାହିଁ କି ପଛରେ ସେଇଟା ମୁକୁରିକା ବୋଲି କୁହାଯାଏ ତ ଯାହାବି କିଛି ଆଲୋକ ରଶ୍ମି ଆସିବ ଯାହା ବି ବସ୍ତୁରୁ ଆମ ରଶ୍ମି ଗୁଡ଼ିକୁ ଆସିବ ତା ପ୍ରତିମ୍ବ କେଉଁଠି ସୃଷ୍ଟି ହେବ ସବୁଦିନ ମୁକୁରିକାରେ ସୃଷ୍ଟି ହେବ ହେଲା ମୁକୁରିକାରେ ହିଁ ସୃଷ୍ଟି ହେଉଥିବ ତେଣୁ ଲେଖା ହେଲା ପ୍ରତିମ୍ବ କାହା ଉପରେ ଗଠିତ ହେବ ମୁକୁରିକା ଉପରେ ନେତ୍ରପିତୁଳର ଆକାରକୁ ନିୟନ୍ତ୍ରଣ କରି ଚକ୍ଷି ମଧ୍ୟକୁ ଆବଶ୍ୟକ ପରିମାଣରେ ଆଲୋକ କିଏ ପଠାଉଛି ଏଇଟା ପଠାଉଛି କନିନିକା ମନେ ରଖ ହେଲା କିଏ ନା କନୁନିକା କନ୍ୟା କ'ଣ କରୁଛି ସିଏ ନେତ୍ରପିତୁଳାର ଆକାରକୁ ନିୟନ୍ତ୍ରଣ କରି କଣ୍ଟ୍ରୋଲ କରିବେ ତା ହିସାବରେ ଯେତିକି ଦରକାର ସେ ହିସାବରେ କଣ୍ଟ୍ରୋଲ କରିବ ଏବଂ ଆବଶ୍ୟକ ପରିମାଣ ଡାଲୋକ ଇସି କେଉଁଠି ପଠେଇବା ଆମର ଚକ୍ଷୁ ଭିତରକୁ ପ୍ରବେଶ କରିବ ତ ତା କାମ ଏସବୁ କାମ କାହାର ଏସବୁ କାମ ହେଉଛି କନେ ନିକାର ବୁଝିଲ ଏଇଟା କାହା କାମ କନିକାର ଇଏ କାହାକୁ କଣ୍ଟ୍ରୋଲ କରିବ ନେତ୍ର ପିତଳା କଣ୍ଟ୍ରୋଲ କରିବେ ଇଏ କନିନିକା ନେକ୍ସଟ ଚକ୍ଷୁ ଲେନ୍ସରେ ସ୍ପଷ୍ଟ ପ୍ରତିମ୍ବର ପ୍ରକୃତି କ'ଣ ଚକ୍ଷୁ ଲେନ୍ସରେ ସ୍ପଷ୍ଟ ପ୍ରତିମ୍ବର ପ୍ରକୃତି ତାର ପ୍ରତିମ୍ବର ପ୍ରକୃତି କ'ଣ ବାସ୍ତବ ମୂଳଟା ମନେ ରଖ

होला त वास्तव उल्टा हो ठिक आन्सर मस्तिष्क को कहाँ माध्यमले विद्युत सङ्केत जाए मस्तिष्क को का माध्यम विद्युत संकेत जाए आर ठिक आन्सर कम हे नेस्नायु होला चु एमि चक्षु को बहुत गुड स्नायुटा ब्रेन को कनेक्ट हुन्छ होला ये पूरा विद्युत रासायनिक बेग जरिया जरियाँ कि नाहिक जो प्रति जो देखि उल्टा प्रति म त निसि पहुँच को पहुँच मस्तिष्क पहुँच कि नेत्र स्नायु मस्तिष्क पहचलाप मस्तिष्क त ठिक गरिक पढ्यो ତା'ପରେ ସିଲାରୀ ମାଂସପେଶୀ ଦ୍ୱାରା ଚକ୍ଷୁ ଲେନ୍ସର ବକ୍ରତା ତଥା ଫୋକସ୍ ଦୂରତାକୁ ବଦଳାଇ ଏକ ବିନ୍ଦୁରେ କେନ୍ଦ୍ରୀଭୂତ କରିବା ପ୍ରକ୍ରିୟା କ'ଣ ବୋଲି କୁହାଯାଏ ଏହାକୁ କୁହାଯାଏ ସମାୟୋଜନ ହେଲା ଏଇଟା କ'ଣ କୁହାଯାଏ ସମୟୋଜନ ଏ କ'ଣ କରିବ ସମୟୋଜନରେ କ'ଣ ନା ସିଲାରୀ ମାଂସପେଶୀ ଦ୍ଵାରା କ'ଣ ହେଉଛି ଫୋକସ୍ର ଦୂରତାଟା ଆଗବଜ ଆଗପଚ ହେବ ଯେତିକି ଦରକାର ସେହି ହିସାବରେ ସେ ଫୋକସ୍ ଦୂରତା ବଦଳେଇକି ଠିକ୍ ଭାବରେ ମୁକରିକ ଆରାମ ପଡ଼ିବ ହେଲା ତା ପ୍ରତିମ୍ବଡ଼ା ଫୋକସ୍ ଦୂରତା ମଧ୍ୟ ଅଟୋମେଟିକା ଆଡ଼ଜଷ୍ଟ ହେବ ତାକୁ ଧରିକି ହେଲା ଅନ୍ଧାରରେ ଗଲେ ସେ ଅନ୍ଧାରରୁ ଗଲେ ତା'ପରେ ଆଲୁକୁ ଆସିଲେ କ'ଣ ସବୁ ଜାଗାରେ ପ୍ରକୃତିରେ ଆଲୋକ ଚେଞ୍ଜ ହେଉଛି ନା କିନ୍ତୁ ଏଠି କିଏ ଏସବୁ କଣ୍ଟ୍ରୋଲ କରୁଛି ସିଲିଆରେ ମାଂସ ବେଶୀ ହେଲା ସିଏ ଏସବୁ ଜାଗାକୁ ସେ କ'ଣ କରିବ ପୁରା ଚକ୍ଷୁର ଫୋକସ୍ ଦୂରତାକୁ ଆଗପଛ କରିବ ଅନ୍ଧାରକୁ କି ଆଲୋକକୁ ଆସୁ ଆଲୋକର କମ୍ ବେଶୀ ହେବାକୁ କଣ୍ଟ୍ରୋଲ କରୁଛି କି ସିଲାରୀ ମାଂସ ବେଶୀ ହେଲା ନା ଫୋକସ୍ ଦୂରତା କଣ୍ଟ୍ରୋଲ କରିବା ଫଳରେ ଯାହାଦ୍ୱାରା ଆମେ ବସ୍ତୁକୁ କ୍ଲିୟର ଦେଖିପାରୁ ଦେଖ ତୁମେ ବାହାରେ ଥିବ ବହୁତ ଆଲୁଅରେ ଥିବ ହଠାତ୍ ଗୋଟେ ଅନ୍ଧାର ଘରେ ଭିତରେ ପ୍ରବେଶ କରିବ ତାହେଲେ କ'ଣ ତୁମ ଜିନିଷ କ୍ଲିୟର ଦେଖାଯିବ କି ନାହିଁ ସେଠି ସିଲିରେ ମାଂସ ଫସି ପୁଣି କ'ଣ କରିବ ତୁମ ଲେନ୍ସକୁ ଠିକ୍ କରିବ ଆଖି ଭିତର କରିକି ସେ କ'ଣ କରେ ଫୋକସ୍ ଦୂରତା ଆବଶ୍ୟକ ପରିମାଣ ଅନୁସାରେ କମିବାକୁ ବଢ଼ିବ ଯାହାଦ୍ୱାରା ଆମକୁ ସେ ଠିକ ଦେଖାଯିବ ତେଣୁ ଏଇ ଯେଉଁ ପ୍ରୋସେସ୍ଟା ଏ ପ୍ରୋସେସ୍ଟା କ'ଣ ହେଲେ କୁହାଯାଏ ସମୟୋଚନ ବୋଲି କୁହାଯାଏ ତା'ପରେ ସୁସ୍ଥ ଲୋକର ସ୍ପଷ୍ଟ ଦର୍ଶନର ସର୍ବନିମ୍ନ ଦୂରତା କେତେ ଜଣେ ସୁସ୍ଥ ଲୋକର ସ୍ପଷ୍ଟ ଦର୍ଶନର ସର୍ବନିମ୍ନ ଦୂରତା ହେଉଛି ପଚିଶ ସେମି ଅପସନ୍ ଏ ସାଧାରଣ ଚକ୍ଷୁ ପାଇଁ ଦୂରବିନ୍ଦୁ କେଉଁଠି ଦେଖ ସର୍ବନିମ୍ନ ଦୂରତା ପଚିଶ ସେମି ଆଉ ଦୂରବିନ୍ଦୁ दूरमा सर्वदूरतारा के केत अनन्त दूरता मन त सुस्थ चक्षुपाई सुस्थ लोक चक्षुरी सबुठु कम दूरता कमसे कम त पचिसि देखाए होला अधिक दूरतारा कुरा देखा उचित अनन्त दूरता मोत्या विन्धुले चु लेन्स रङ कि मोते बिन्धेले चु लेन्स रङ धलाइ त आन्सर हे त म कहाँ अप्सन ए हे ठिक आन्सर चक्षु लेन्स मोटाइगले फोकस दूरता के परिवर्तन हेर्दा लेन्स र आम एम हुन्छ होला मोटा हैजो ମାନେ ମୋଟା ମାନେ କ'ଣ ଏ ଟାଇପ୍ର ହେଇଯିବ ହେଲେ ଫୋକସ୍ ଦୂରତା କ'ଣ କହିଲ ଦେଖ ଆକୁ ନେଇ ତୁମେ ବୃତ୍ତ ଅଙ୍କନ କର ଆକୁ ନେଇ ବୃତ୍ତ ଅଙ୍କନ କର କହିଲେ ଆମର କ'ଣ ହେବ ଆର ଫୋକ ଦୂର ଏତିକି ରହିବ ନା ଆର୍ ଏତିକି ରହିବ ନା ଫୋକସ୍ ଦୂରତାଟା ସରି ତା'ର ମଝିରେ ଆଉ ମାନେ ଏତିକି ରହିବ ମୋଟା ହେଲେ ଏତିକି ରହୁଛି ଯଦି ଆମେ କ'ଣ ମାନେ ପ୍ରଥମେ କେତିକି ଥିଲା ଦେଖ ପ୍ରଥମେ ସେମିତି ଚାରିଟା ଯାଇ ଆସିଲା ତାହେଲେ ଆଉ ଯେଉଁ ଆଉ ବୃତ୍ତଟା ବହୁତ ବଡ଼ ହେବ ହେଲେ ସେ କେନ୍ଦ୍ରଟା ଏଠି ରହିବ ଫୋକସ୍ ଦୂରତା ଏଠି ରହିବ ମାନେ ବଢ଼ାଇବ ବହୁତ ବଡ଼ ଦୃଷ୍ଟି ନା যদি আমি আগে কন মোটা করদ লেসটা লেসটা কিন মোটা করদি এমি করে দিই লেন্স মোটা করি মানে বৃত্তম ছোট হয়ে যাতে প্রথমে মোটা কল মানে বর্তমানে এটা কোথাও পুরো আমার কেন্দ্রবিধি হয়ে যাবি আর ফোকসটা আপনি মনে রাখ যদি লেন্স এত মানে সর আছে তাহলে ফোকাসটা বহু দূরে লেন্স যদি মোটা হয়ে না মোটা হয়ে গেল তাহলে পাখু ফোকসটা পাখি পলা হচ্ছে তার ফোকস मोटाले दूरता कमुछ लेन्स सर्हे ले फोकस दूरता बढुन्छ एम मन ठीक ठिक अझ लेख्ला फोकस सरी चक्षु लेन्स मोटाले कहाँ फोकस दूरता कमिज्यो त अप्सन वि हे यो तर ठिक आन्सर फोकस दूरता बढिए चक्षु लेन्स के पर्तन हे फोक दूरता बढ्यो दुईटा दोलटा गालाउ ठीक अझ फोकस दूरता बढ्ला मैले लेन्स र पतलास मोटा होला मैले फोकस दूरता कमिलाम फोक दूरता बढ्ला पनि कहिला लेन्स कमलाइज त्यो आन्सर हे ऑप्शन ए

তাহলে তার অর্থ কিকটবস্তু স্পষ্ট দেখিপা নিকটবস্তু স্পষ্ট দেখা নিকট মানে কোথাও যেটা কি আমি সমীপ বলে কেবা হলো পাখ বা সমীপ ঠিক অনেক তারপরে কোথাও কোবা আমি তাকে সমীপ দৃষ্টি বলবা ঠিক আছে যদি মুহি পাখবস্তু ভাল দেখিপা সে তাহলে তাকে কোথাও দূরটা এপিড দেখা দূরটা ঠিক দেখছি তাহলে তাকে আমি দূর বলে দূর দূরদৃষ্টি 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 মানে কখন তা দূর ঠিক দূর ঠিক দেখাল মানে দূরদৃষ্টি আর তাহলে সমীপদৃষ্টি মানে দূর যদি ভুল দেখাল মানে দূর দেখা না তা মানে সম্পদৃষ্টি মনে রাখবে হল দূর ঠিক দেখা মানে দূরদৃষ্টি আর দূর ঠিক ন নদে মানে কোথাও সমীপদৃষ্টি হা তো দূর অস্ত্র দেখা হতে কে সে সম্পদ দৃষ্টি সমীপ দৃষ্টি হলে চকি লেন্স কি পরিবর্তন হবে এটা কোন কইলো দেখো সমীপ দৃষ্টি কোণ হোচি না দূর দেখি দেখিপার তুমি হলো সমীপ অর্থ পাখ তুমি দেখি দেখিপার ছিল তুমি দূর দেখিপার ন ତମେ ଯଦି ଦୂର ଦେଖିପାରୁନ ତା ଅର୍ଥ ତମର ଲେନ୍ସେ କ'ଣ ହେଉଛି ଲେନ୍ସଟା କ'ଣ ହେଉଛି ଦୂର ଦେଖିପାରୁନ ବୋଲି ଲେନ୍ସଟା ଅଧିକ ଆମର ମୋଟା ହେଇଯାଉଛି ବୁଝିଲ ଆମ ଚକ୍ଷୁର ଲେନ୍ସ ଅଧିକ ମୋଟା ହେଉଛି ମୋଟା ହେବା ଯଦି ଫୋକସ୍ ଦୂରତା କମିଯାଉଛି ଲେନ୍ସ ମୋଟା ହେଲେ ଫୋକସ୍ ଦୂରରେ କମିଯାଉଛି ସେଥିପାଇଁ ଆମେ ଦୂର ଜିନିଷ ଫୋକସ୍ କରିପାରୁନାହାନ୍ତି ବୁଝିଲ ନା ଆମକୁ କ'ଣ ହେଇଛି ସମ୍ୟ ଦୃଷ୍ଟି ସମ୍ୟ ଦୃଷ୍ଟି ମାନେ କ'ଣ ଆମେ ପାଖ ଦେଖିପାରୁଛୁ ଦୂର ଦେଖିପାରୁନୁ ଦୂର ଦେଖିପାରୁନୁ ମାନେ କ'ଣ ଆମ ଫୋକସ୍ ଦୂରତା ବେଶୀ

ଛି ଆହୁରି ଭଲ ବିତୁଳ ହେଇଗଲା ତାକୁ ଆମେ କମେଇ ପାଇଁ କ'ଣ କରିବା ଆମେ ଗୋଟେ ଅବତର ଲେନ୍ସ ବ୍ୟବହାର କରିବା ହେଲା ଏମିତି ଜାଣିପାରିବା ଏମିତି ମନେ ରଖିବା ତୁମେ ତେଣୁ ସମୀଦୃଷ୍ଟ ସଂଶୋଧନ ବି ଆମ ଦରକାର କ'ଣ ଅବତଳ ଚଷମା ଦରକାର ତାପରେ ଅଠର ନମ୍ବର ହେଲା ସମୃଷ୍ଟ ଅବତଳ ଲେନ୍ସ ବ୍ୟବହାର କଲେ ପାୱାରର ସମାହାର ରୋଗୀର ଚକ୍ଷୁ ଲେନ୍ସ ପାୱାର ଠାରୁ କ'ଣ ହୁଏ ଏଠି ପାୱାର କ'ଣ ହେବ ଠିକ୍ ଅଛି ଦେଖ ଏଠି ଫୋକସ୍ ଦୂରତା କ'ଣ ହେଉଛି କୁହ ମୋତେ ଯଦି ଆମେ ଅବତର ଲେନ୍ସ ଲଗାଇବା ଆମ ଫୋକସ୍ ଦୂରତା ବଢ଼ିଆ ହେଉଛି

ଯାହାବି ୱାନ୍ ସେକେଣ୍ଡ ଯାହା ବି ରଶ୍ମି ଆସିବ ସବୁ କ'ଣ ଏ ପାଖରେ ପଡ଼ିବନି ସବୁ ଦୂରକୁ ପଳେଇବ ମାନେ ଫୋକସ୍ ଦୂରତା ବଢ଼ିଗଲା ଆଜି ଫୋକସ୍ ଦୂରତା ବଢ଼ୁଛି ତା' ଅର୍ଥ କ'ଣ ତା ଅର୍ଥ ପାୱାର କମିଗଲା ତାର ଜାଣିପାରୁଛ ତୁମେ ଏଥିରୁ ତେଣୁ ଯଦି ଆମେ ସ୍ୱୟଂ ଦୃଷ୍ଟିରେ କ'ଣ କରିବା ରବତଳ ଲେନ୍ସ ଲଗାଇବା ତାହେଲେ ଚକ୍ଷୁ ଲେନ୍ସର ପାୱାର ଠାରୁ କ'ଣ ହେବ ପ୍ରକୃତ ପାୱାରଟା ଯେଉଁ ନୂଆରେ ପାୱାର ସୃଷ୍ଟି ହେବ ସେ ପାୱାରଟା ଚକ୍ଷୁ ଲେନ୍ସର ପାୱାର ଠାରୁ କ'ଣ ହେବ ନା କମିଯାଏ ଫୋକସ୍ ଦୂରତା ବଢ଼ିଲା ତେଣୁ ପାୱାର କମିବ

ତାମାନେ କ'ଣ ମୁକୁରୀ ଗାରୁ ସେ ବହୁତ ପଛକୁ ପଡ଼ୁଛି ପ୍ରତିବିମ୍ବା ହେଲା ତା ଦୂରଦୃଷ୍ଟି ହେଲେ ପ୍ରତିବିମ୍ବ କେଉଁଠୁ ପଡ଼ୁଛି ନା ମୁକୁରୀ ଗାର ପଛରୁ ପଡ଼ୁଛି ତା ଆନ୍ସର ଅପସନ୍ ଏ ପାଖ ବସ୍ତୁ ସ୍ପଷ୍ଟ ଦେଖିନପାଇବାକୁ କ'ଣ କୁହାଯାଏ ପାଖବସ୍ତୁ ସ୍ପଷ୍ଟ ଦେଖିପାରିବ ନାହିଁ ତାମାନେ ଦୂର ଦେଖିପାରିବେ ସ୍ପଷ୍ଟ ଦୂର ଦେଖିଲେ ମାନେ ତାକୁ ଆମେ ଦୂରଦୃଷ୍ଟି ବୋଲି କହିବା ଦୂରଦୃଷ୍ଟି ହେଲେ ଚକ୍ଷୁ ଲେନ୍ସରେ କି ପରିବର୍ତ୍ତନ ହେବ ଦୂରଦୃଷ୍ଟି ହେଲେ ଚକ୍ଷୁ ଲେନ୍ସ କ'ଣ ଦେଖ ମୋର ସବୁ ଦୃଷ୍ଟି ଲେନ୍ସ ମୋଟା ହେଉଥିଲା ଦୃଷ୍ଟିରେ କ'ଣ ହବ ପତଳା ହେଇଯିବ ଆକ୍ଚୁଆଲି ଏତିଟା କଥା ସେ କ'ଣ ଆଉ ବେଶୀ ପତଳା ହେଇଯାଉଛି ପୁରା ଚକ୍ୟୁ ଲେନ୍ସ ରେ ହେଲା ତାହେଲେ ଆମେ କଣ ବୋଲି କହିବା ଦୂରଦୃଷ୍ଟି କହିବା ତେଣୁ ସେ କ'ଣ ଅଧିକ ସରୁ ହେଇଯାଉଛି ଚକ୍ୟୁ ଲେନ୍ସରେ ଦୂରଦୃଷ୍ଟିର ସଂଶୋଧନ ପାଇଁ କି ପ୍ରକାର ଲେନ୍ସର ଚଷମା ବ୍ୟବହାର କରାଯାଏ ଦୂରଦୃଷ୍ଟିର ସଂଶୋଧନ ପାଇଁ ତମେ କେଉଁ ପ୍ରକାର ଲେନ୍ସର ଚଷମା ବ୍ୟବହାର କରିବ ଦେଖ ସେଠି ଆମେ କ'ଣ ଅବତଳ କରୁଥିଲେ ନା କିନ୍ତୁ ଏଠି କ'ଣ ତା'ର ଓଲଟାଟା ଆଉ ତା ଓଲଟା ମାନେ କ'ଣ ଉତ୍ତଳ ବାହାର କରିବ କାହିଁକି କାହିଁକି ଏମିତି କହିଲି କାହିଁକି ଦେଖ

तो ये क्या तुम फोको दूरता कमी जाए व्यक्ति उभय सम्यवदृष्टि दूरदृष्टि रही है क्यों प्रकार चशमा व्यवहार कराए बैफाल क्या जाए बैफोकाल मैंने दूरदृष्टिप गोटे फोकस ले चश्मा माने से मा, जो ले ना फोकस दूरता दूरदृष्टिप गोटे प्रकार थोड़ा समेव दृष्टि आ गो प्रकार थो दुजा विषय कहुए बैफोकाल दुई बोली कह कहुएं ठीक अच्छे जदि समृष्टि पीड़िता दूरदृष्टि पीड़िता मैं दिजा द्रोता है से कौन दुई फोकसी पिंधे

ତ କେତେ କୋଣ ଯେଉଁ କୋଣ ବଙ୍କିଲା ନେ କି ଏ କୋଣ୍ଡା କଣ ବୋଲି କୁହାଯାଏ ଏଇଟା କୁହାଯାଏ ବିଚଳନ କୋଣ ବୋଲି କୁହାଯାଏ ହେଲା ଏଇଟା କିଏ କଣ କୁହାଯାଏ ଯେତିକି ବଙ୍କିଲା ସେଟା କୁହାଯାଇବାର ବିଚଳନ କୋଣ ପ୍ରିଜମରେ ଧଳା ଲୋକର ପ୍ରତିସରଣରୁ ବନାଳି ସୃଷ୍ଟି ପ୍ରକ୍ରିୟା କଣ ବୋଲି କୁହାଯାଏ ଆର ଠିକ ଅନୁସାରେ କଣ ହବ ଧଳା ଲୋକ ସୃଷ୍ଟିବା କ'ଣ ବୋଲି କୁହାଯାଏ ତାକୁ ଧଳା ଲୋକର ଯୋଉ ବଦଳାଳି ସୃଷ୍ଟି ହେଉଛି ବାଘନିଷ ଅନେଲା ଏଇଟା କୁହାଯାଏ ପ୍ରକୀର୍ଣ୍ଣନ ହେଲା ପ୍ରିଜମରେ କ'ଣ ହେଉଛି ଆଲୋକର ପ୍ରକୀର୍ଣ୍ଣନ ଘଟିକି ସିଏ ଅଲଗା ଅଲଗା ରଙ୍ଗରେ ପରିଣତ ହେଉଛି চলিল নেক্সট প্ৰিজিয়ম ৰে ধৰালোকৰ প্ৰতিচন্ন কৰো বৈজ্ঞানিক প্ৰথমে বৰ্ণা সৃষ্টি কৰা হৈছিলে ছাৰ আইজেক নিউটন প্ৰথমে বৰ্ণা সৃষ্টি কৰিলে প্ৰিজিয়ম ৰে আলোক প্ৰদৰ্শন কৰন অংশগুড়িক কণ কোৱা যায়ক বৰ্ণা কোৱা যায় বৰ্ণালী কোৱা যায় ঠিক আছে বৰ্ণা উপৰি বৰ্ণালী লেখা হ'ল বা ইংলিছ স্পেকট্ৰম বুলি কোৱা যায় প্ৰিজিয়ম ধৰালোক কেতোট বনৰ আলোকৰ বিভন্ত হৈ থাকে এটা কোনো সাতটি বনৰে ବାଘ ନିଶ ହନାଲା ବୁଝିଲ ତ ଟୋଟାଲ କେତେଟା ସାତଟି ରଙ୍ଗ ତ ପ୍ରିଜମ୍ ଧଳା ଆଲୋକକୁ ବନାଳି ସୃଷ୍ଟି ବେଳେ କେଉଁ ରଙ୍ଗର ଆଲୋକ ସର୍ବାଧିକ ବଙ୍କାଏ ସବୁଠୁ ବେଶୀ ବଙ୍କାଏ କିଏ ସବୁଠୁ ବେଶୀ ବଙ୍କିଆ ତୁମର ଘନ ନୀଳ ଆଉ ସବୁଠୁ କମ୍ ବଙ୍କେଇବ କିଏ ସେ ହେଉଛି ଲାଲ ହେଲା ବେଶୀ କିଏ ବଙ୍କେଇବ ସବୁଠୁ ବେଶୀ ବଙ୍କେଇବ ସରି ଭୁଲ କହିଲି ମୁଁ ଭନଲ କହିଲି ବେଶୀ ବାଇଗଣୀ ହେବ ହେଲା ବାଘ ନିଶ ହନାଲା ବା ରେ ସବୁଠୁ ବେଶୀ ବଙ୍କେଇବ ବା ମାନେ କ'ଣ ବାଇଗଣୀ ବାଇଗଣ ହେଲା ବାଇଗଣ ସବୁଠୁ ବେଶୀ ବଙ୍କିବ ଲାଷ୍ଟ କ'ଣ ଆସିଲା ବାଇଗଣ ସହନ ହେଲା ଲାଲ ଲାଲ ଆସିଲା ନା ତାହେଲେ ଆମେ କ'ଣ ଲାଲ ତ ଲାଲ କ'ଣ ସବୁଠୁ କମ୍ ବଙ୍କା ମନେ ରଖ ହେଲା ତାପରେ ଚାଳିଶା ସଂଶୋଧନ ପାଇଁ କେଉଁ ଚଷା ବ୍ୟବହାର କରାଯାଏ ଚାଳିଶା ମଧ୍ୟ ଉତ୍ତଳ ଜିନିଷ ବ୍ୟବହାର କରାଯାଏ ମନେ ରଖ କେବଳ ସମୀପ ଦୃଷ୍ଟି ପାଇଁ ଅବତଳ ଆଉ ବାକି ସେ ତମର ଦୂରଦୃଷ୍ଟିରୁ କିମ୍ବା ଚାଳିଶା ଦୁଇ ଯା ପାଇଁ ଉତ୍ତଳ ଦରକାର ବର୍ଷାଦିନେ ଆକାଶରେ ସୂର୍ଯ୍ୟର କେଉଁ ଦିଗରେ ଇନ୍ଧନ ଦେଖାଯାଏ ତାଙ୍କ ବିପର୍ଯ୍ୟନ୍ତ କରେ জলকণারে কেউ প্রক্রিয়া যোগ ইন্দ্রধন সৃষ্টি হুয়ে জলকণারে কোণের মনে রক এটা প্রকীর্ণ নেব তা সব আভ্যন্তরীণ প্রতিফলন জলকো ভিতরে আভ্যন্তরীণ প্রতিফলন হচ্ছে হ্যাঁ এটা বলি আমার কখন ইন্দ্রধনু হোক তো দিড যা মন রক কেউ মানে স্থির প্রদান করতে একচুয়ালি স্থির লোক হচ্ছে কি গ্রহ নক্ষত্র মানে তারা নক্ষত্র অর্থ হচ্ছে তারা তারা কেক প্রদান করছে কি না তারা দব্দ বৌছি মহায পিণ্ড কোণ আকাশে আমি সব আলোক দিয়ে থাকে ঠিক আছে বট ঠিক আংশ কখন গ্রহ ও ঠিক আনসার নক্ষত্র না केे माने दब्द फुन तारा दब्द हुन नक्षत्र विचार देवा का नक्षत्र अप्शनला की नक्षत्रची तारा सी अगा होला ना तो तारा माने दबद फुली एटी तारा मे दब्द फुली एका केवळ प्रक्रिया दायी एथपैकी दायी कि ताराने सब्द आंसर आनर कयुमंडळ प्रतिसरण विविध स्तर स्तर आसला बेळवार बारंवारही भार आसूची कण हवं तुम्हाला वायुमंडळ प्रतिसरण ठीक अशी

ନର୍ମାଲ ଜଲରେ କେବେ ଲାଇଟ୍ ତୁମକୁ ଦେଖାଯିବନି କିନ୍ତୁ କଲେଟେ କହିଲେ କ'ଣ ତାର ଗତିପଥ ଉପରେ ଦେଖାଯିବ ଏଇଟା ବୋଲି କ'ଣ ବୋଲି କୁହାଯାଏ ବିଛୁରଣ ବୋଲି କୁହାଯାଏ ସରି ହଁ ବିଚ୍ଛୁରଣ ନେକ୍ସଟ କଲେଟ ଦ୍ରବଣରେ ଆଲୋକର ବିଚ୍ଛରଣ କ'ଣ ବୋଲି କୁହାଯାଏ ଟିଣ୍ଡାଲ୍ ସିଦ୍ଧାନ୍ତ ବୋଲି କୁହାଯିବ ଏଇଟାକୁ ଅତ୍ୟଧିକ କ୍ଷୁଦ୍ର କଣିକା କେଉଁ ରଙ୍ଗର ଆଲୋକକୁ ବିଚ୍ଛରଣ କରେ ଏଇଟା ମନେ ରଖ ପିଲାମାନେ ଇମ୍ପୋର୍ଟାଣ୍ଟ କୋଶ୍ଚନ ଆସିଲା କ୍ଷୁଦ୍ର କଣିକା ନୀଳ ରଙ୍ଗକୁ ବିଚରଣ କରିବ ଆଉ ବଡ଼ କଣିକା ଧଳା ରଙ୍ଗକୁ ବିଚରଣ କରିବ ଏଥିରେ ମନେ ରଖ ସବୁଠୁ ସାନ କଣିକା ନୀଳ ରଙ୍ଗ ବିଚରଣ କରିବ ସବୁଠୁ ବଡ଼ କଣିକା କ'ଣ ଧଳା ରଙ୍ଗକୁ

লাল রঙ দিয়া হচ্ছে লেখা লক্ষ্য লাল রঙ যে লোক দূর দেখিপার কি লাগে তাহলে সেটা ডেঞ্জর জিনিস এমনি লালটা অতি সহজে ব্যক্তি পচাশ সেমি বস্তু স্পষ্ট দেখি না দৃষ্টিকে সুধরি এটাওয়ার ভ্যালু কে পচারছি এটা কোণ করি শুণ আমি যদি পিচ গলু কোথাও ওয়ান বাই এফ ওয়ান বাই এফ কিন্তু মিটর থাকবো এফটা কোণ এফটা কিন্তু এটি পচাশ বস্তু স্পষ্ট

पचास सेम ग भूल लगे ये देख मु पचास बहे मान शून्य दश्मी को दुनिया कौन आस एक बै दुई आस पचास पचास दुनिया एक बै दुई तुम्हें कौन देखिले तार एफ आसा एक दुई मीटर पी पावर, पावर कौन एफर ओल्टा ना किन बफ पी तो

হেল্ল' এমি বাহ তুমি সব তাৰ প্ৰিজিমৰ ধৰালোকৰ প্ৰকৃণেৰে কেও ৰং প্ৰিজিম ভূমি আ্য় ৰাখে ভূমি আড়ু দ্বিতীয় ৰো তল আগব তুমি হ'ল তল আ ঠিক অঁ হ না লা তো ভূমি আড়ু প্ৰথমে কি হ'ল ভূমি প্ৰথম হ'ল বা মানে বাইগণী দ্বিতীয় লা ঘ মানে ঘন নীল নি মানে নীল তাৰপৰা ছবুজ বাগ হে হলদি নাৰে নাৰংগী লা ৰে লা

तापरे। लास्ट पचान सम सूर्य लोक सूर्य लोक बर्ण कण थायन एवढे धळा देखा सूर्य पूर तर कं आम्ही एम सी क्यू डिससन कले जे इम्प्रोटेन थांबा सबुजा मुके आसली एका कोण पाठर एटा चक्षु एवं बर्ण जगत एका समजत एम सिक्यू डिस्कसन कले या परपाठे आम्ही आऊटे भिड नाही असत्या तपर पाठ आऊटे भिड एम आम्ही सब साध हाल टेनशन नेन्ही ଚାଲେ ଭିଡ଼ିଓ ସମାପ୍ତ କରିବା ତ ମୁଁ ଯେ ହୋମ୍ୱାର୍କ ଦେଇଥିଲି ତାର ଆନ୍ସର ସମସ୍ତେ କମେଣ୍ଟରେ ଜଣାଇବ ଚାଲ ଥ୍ୟାଙ୍କ ୟୁ